ନମସ୍କାର ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବୁଲତେ ଯିବା ହାତୀବାରି ଡ୍ୟାମ୍ ବା ଦେଓବନ୍ଧ ଆମର ଯେଉଁଟା କରଞ୍ଜିଆରେ ଫେମସ୍। ତ ଚାଲନ୍ତୁ ଯିବା। ତ ମୁଁ ଫାଇନାଲି ଆସି ପହଞ୍ଚି ଯାଇଛି ହାତୀବାରି ଡ୍ୟାମ୍ରେ ବା ଦେଓବନ୍ଧ ଆମର ଯେଉଁଟା କୁହାଯାଏ। ଏହା ଭିୟୁଟା ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, କେତେ ସୁନ୍ଦର ଆଉ କେତେ ଭଲ। ଆଉ ଆପଣମାନେ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ନିହାତି ଥରେ ଏ ହାତୀବାରି ଡ୍ୟାମ୍କୁ ବୁଲତେ ଆସିବେ ଆପଣମାନେ। ଆଉ ନିହାତି ହାତୀବାରି ଆସୁଛନ୍ତି ତ ଏଇ ଭିୟୁଟାକୁ ନିହାତି ଦେଖିବେ। ଆଉ ଏଇ ଭିୟୁଟା ଦେଖିବା ପାଇଁ କେବେ ବି ଆପଣମାନେ ଭୁଲିବେ ନାହିଁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ, ନିହାତି ଭାବରେ କମେଣ୍ଟ କରିବେ।